কথা হতিস কথা হতিস জোরটা কথা
खा टिके रह चलो हो गई आगो सब सब करा हबो सब करा हबो केबे किलो कौन केबे किलो केबे किलो ये मोबाइल डा ये कौन था सब पड़े अपटोटी क्यों ना दीदी दीदी गो आने टिके आने गो अपटोटी क्यों ना अपटोटी क्यों ना गो अपटोटी क्यों ना ये बाबू आ डुकरी केने गोली को आजी अरे मारो रे थराला ना बेगी मारा इया आगो टिके हस परा आगो हस पे बड़मा खाट दे ओ साई जाओ चिरे बेगे आड़े को मके
ସମସ୍ତେ ସୁସ୍ଥ ଭାବେ ରହିବା ଆମ ହେଲେ କେ ଆସନ୍ତୁ ଏଠି ଅବସରରେ ଆଜି ଆମମାନଙ୍କ ପାଇଁ ସୁନ୍ଦରଡ଼ା ମଣ୍ଡଳୀ ପାଇଁ ଅତି ଆଉ ଆନନ୍ଦ ଏବଂ ତେଣୁ ବିଶେଷ କରି ଆଜି ଏହି ସମୟରେ ଆମମାନଙ୍କ ଧର୍ମାନ୍ତ ମୁଖ୍ୟ ଯାଜକ ଫାଦର ପ୍ରତାପ ନାୟକ ତାହା ସହିତ ଆଜି ଆମମାନଙ୍କ ଗହଣରେ ଅଛନ୍ତି ଆମମାନଙ୍କର ସହକାରୀ ଯାଜକ ତାହା ସହିତ ଆମମାନଙ୍କ ଗହଣରେ ଅଛନ୍ତି ମୋହନା ଧର୍ମାଞ୍ଚଳର ସହକାରୀ ଯାଜକ ଫାଦର ମାଲାକିଆସ ତା ସହିତ ଆମମାନଙ୍କ ଗହଣରେ ଅଛନ୍ତି ଆମମାନଙ୍କର ସୁନ୍ଦରଡାଙ୍ଗ ପଞ୍ଚାୟତର ସରପଞ୍ଚ ତା ସହିତ ଆମମାନଙ୍କର ଆଉ ସଭ୍ୟା ଆଜି ଆମମାନଙ୍କ ସହିତ ଅଛନ୍ତି ଆଜି ଯେଉଁ ଏହି ଆଉ ପର୍ବ ଆଜି ଆମେମାନେ ଉଦ୍ଘାଟନ କରିବା ପାଇଁ ଯାଉଛୁ ତେଣୁ ଏହି ପର୍ବ ଉଦ୍ଘାଟନ କରିବା ପାଇଁ ଆଜି ଆମେ ଅନୁରୋଧ କରିବା ଆମମାନଙ୍କର ଆଟ୍ଲିମା ଧର୍ମାନ୍ତର ମୁଖ୍ୟ ଯାଜକଙ୍କୁ ଆଜି ଏହି ମେରୀ ମଣ୍ଡଳୀର ମାଙ୍କର ପର୍ବ ଉଦ୍ଘାଟନ କରିବେ ଏହି ପତାକା ଉତ୍ତୋଳନ କରିବା ଆମେ ସମସ୍ତେ ତାହାଙ୍କୁ ଉଚ୍ଚକର ତାଳ ସହିତ ଆମେ ସ୍ୱାଗତ ସମ୍ବର୍ଦ୍ଧନ କରିବା ଗଲା ପରେ चलो चलो चलो
अरे ब्राइटनेस दे फोटो सेटिंग है कि सेवा आने स्टोरेज फुल कर दो मोर फोटो काट रेकॉर्डिंग कर लो ना था सब आड़े ग्रुप रे छडा तो से पॉज मार तेणु दयापूर्वक आमर रोषे साहब जाइए आपण माने जलखे करंतु दुनिया भाई मानक पाई जलखे व्यवस्था करा जाइए ग्रुप रे छडा दयापूर्वक आपण माने आ रोषे साहब जाइए आपण माने ए ग्रुप रे छडा धन्यवाद हेलो जो माने लिखित उद्देश्य मानव जाति के बहु परिवर्तन महाराष्ट्र सरकार कामना करछथि सेमाने हमर संपादक जानछथि जे वर्तमान आगो ग्रुप रे छडा उल्लेख करे पर भयछु आ जो माने उद्देश्य कामना के लिखुछथि जे माने आसंतु योग्य पाए देखि पारंतु धन्यवाद।
ବର୍ତ୍ତମାନ ମୁଁ ଗୀତ ପିଲାଙ୍କୁ ମୁଁ ଅନୁରୋଧ କରୁଛି ବର୍ତ୍ତମାନ ଆମର ସମୟ ଅତ୍ୟଧିକ ହୋଇଯାଇଛି ଆପଣମାନେ ଆସନ୍ତୁ ଆମେ ପ୍ରାର୍ଥନା କଲା ପରେ ହଁ ଆସୁଛେ ଟିକେ ଅନା ଆଣେ ପିଲା ଆଣିକେ ଦିଆ ବେକାର ନଷ୍ଟ ରେ ବାବୁ ଘର ବୁଲିଆ ଯା ଏ ମାମୁ ଟିକେ ମାମୁ ଆଣେ ଅନା ଟିକେ ହଁ ହେଲେ प्रारंभिक संगत एवं तृतीय शुभ आरंभ किए पार्टी करत ना मोर प्रिय बापा भाई और भौणी माने माँ माने Himalayan
ଏହି ଅବସରରେ ତାଙ୍କ
एबे शुण मनुष्य को क्लांत करिवार तुम्भ मानक प्रति क्षुद्र विषय बोलिकी तुम्भे माने मो परमेश्वर को ही क्लांत करिव। एहेतु प्रभु आपे तुम्भ मानक एक चिन्ह देवे। देख एक कन्या गर्भवती होई एक पुत्र प्रसव करिव वो ताहांक नाम इमानुएल अर्थात आंभ मान सहित परमेश्वर रखिब। यह ईश्वर वाक्य। धन्यवाद। साम संगीत। कुमारी मारिया एई जगत जदि केही प्रथमे शिशु को दर्शन करी अछि
कहीं जगत रे नहीं। प्रेज द लॉर्ड, प्रेज द लॉर्ड, प्रेज द लॉर्ड, प्रेज द लॉर्ड। बोले प्रिय भाई और बहनों, ଏହି ମଣ୍ଡଳୀରେ ମା ମାରିଆକୁ ମଣ୍ଡଳୀର ମା ବୋଲି ସମ୍ମାନିତ କରାଯାଉଛି। ମଣ୍ଡଳୀର ଅର୍ଥ କ'ଣ? What is the meaning of church? What is the meaning of ମଣ୍ଡଳୀ? ମଣ୍ଡଳୀର ଅର୍ଥ ଏହା ଗ୍ରୀକ ସଭ୍ୟତାରେ ଗୋଟିଏ ବାକ୍ୟ ଉଲ୍ଲେଖ ଅଛି, ଏକ୍ଲେସିଆ। ଏକ୍ଲେସିଆର ଅର୍ଥ ସମାବେଶ, ସମାବେଶ, ବିଶ୍ୱାସୀ ମାନଙ୍କର ସମାବେଶ। ଆମେ ଯେଉଁ ସମସ୍ତେ ଏଠାରେ ସମାବେଶ ହୋଇଅଛୁ, এইটা হচ্ছে কোন এক্লেসিয়া। আর আজির ভাষার হচ্ছে কোন মন্ডলী। আজির ভাষার হচ্ছে কোন মন্ডলী। এই মন্ডলীକୁ প্রভুଙ୍କର ମାକୁ କୁହାଯାଏ ମଣ୍ଡଳୀର ମା। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ପ୍ରିୟ ଭାଇ ଓ ଭଉଣୀମାନେ, ମା ମାରିଆ କିପରି ମଣ୍ଡଳୀର ମା? ମୋର ପ୍ରଥମ ଯୁକ୍ତି, ମଥୁଲିଖିତ ସୁସମାଚାର ଅଧ୍ୟାୟ 16 ବାକ୍ୟରେ ଲେଖା ଅଛି, ରେ ପିତର ତୁମେ ପ୍ରସ୍ତର, ସେଇ ପ୍ରସ୍ତର ଉପରେ ମୋର ମଣ୍ଡଳୀକୁ ମୁଁ ଗଢ଼ିବି। ରେ ପିତର ତୁମେ ପ୍ରସ୍ତର, ସେଇ ପ୍ରସ୍ତର ଉପରେ ମୋର ମଣ୍ଡଳୀକୁ ମୁଁ ଗଢ଼ିବି। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଯୀଶୁ କାହାର ପ୍ରସ୍ତର ମଣ୍ଡଳୀ ଗଢ଼ିଲେ? ପିତରଙ୍କ ପ୍ରସ୍ତର ଉପରେ ସେ ମଣ୍ଡଳୀ ଗଢ଼ିଲେ। ହେଲେ ଯୀଶୁ ପିତରଙ୍କ ପ୍ରସ୍ତର ମଣ୍ଡଳୀ ଗଢ଼ିଲେ, କିପରି ମା ମାରିଆ ମଣ୍ଡଳୀର ମା ହେବ? ପ୍ରିୟ ଭାଇ ଓ ଭଉଣୀମାନେ, ଲୁକ ଲିଖିତ ସୁସମାଚାର ଅଧ୍ୟାୟ 1:43 ବାକ୍ୟରେ ସାଧ୍ୱୀ ଏଲିଜାବେଥ କହନ୍ତି, ମୋର କି ସୌଭାଗ୍ୟ, ପ୍ରଭୁଙ୍କର ଜନନୀ ମୋ ନିକଟକୁ ଆସିଛନ୍ତି। ମା ମାରିକୁ କାହାର ମା ବୋଲି କହିଲେ? ମା ମାରିଆକୁ ଏ ଶବ୍ଦ କାହାର ମା ବୋଲି କହିଲେ? ପ୍ରଭୁଙ୍କର ମା ବୋଲି କହିଲେ। ପ୍ରେଜ୍ ଦ ଲର୍ଡ, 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 ପ୍ରେଜ୍ ଦ ଲର୍ଡ। ଲୁକ ଲିଖିତ ସୁସମାଚାର ଅଧ୍ୟାୟ 11:27 ବାକ୍ୟରେ ଲେଖା ଅଛି, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଜନତାଙ୍କୁ ଶିକ୍ଷା ଦେଉଛନ୍ତି, ସେହି ସମୟରେ ଜଣେ ନାରୀ ଠିଆ ହେଲେ ଏବଂ କହିଲେ, ଧନ୍ୟ ସେଇ ଗର୍ଭର ଫଳ ଯାହାଙ୍କର ସ୍ଥାନ ତୁମେ ପାନ କର। ଯୀଶୁ ଖ୍ରୀଷ୍ଟ କାହାଙ୍କର ସ୍ତନ ପାନ କଲେ? କାହାର? କୁମାରୀ ମାରିଆ। କୁମାରୀ ମାରିଆକୁ ସାଧ୍ୱୀ ଏଲିଜାବେଥ କ'ଣ ବୋଲି କହିଲେ? ପ୍ରଭୁଙ୍କର ଜନନୀ ବୋଲି କହିଲେ। ପ୍ରଥମ ପ୍ରେରିତ ପୁସ୍ତକ ଅଧ୍ୟାୟ 1:14 ବାକ୍ୟରେ ଲେଖା ଅଛି ଯେ ଯୀଶୁଙ୍କର ମା ମାରିଆ ଅନେକ ମହିଳାମାନଙ୍କ ସହିତ ପ୍ରାର୍ଥନା କରୁଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଏହା କହିବାର ଉଦ୍ଦେଶ୍ୟ, ଯୀଶୁ ହେଉଛନ୍ତି ଈଶ୍ୱର ନିଜେ, ପ୍ରଭୁ ନିଜେ। ସେଇ ପ୍ରଭୁଙ୍କୁ ଯିଏ ଗର୍ଭରେ ଧାରଣ କଲା, ସେ ପ୍ରଭୁଙ୍କର ମା ହେବ କି ନାହିଁ? ଏବେ ଉଦାହରଣ ସ୍ୱରୂପ, ମୁଁ ଯେତେବେଳେ ପାଠ ପଢୁଥିଲି ସ୍କୁଲରେ, ବର୍ତ୍ତମାନ ମୋ ମା ଏଇ ଜଗତରେ ନାହାନ୍ତି, ମୋତେ ଛାଡ଼ିଦେଇ ଅଳ୍ପ ଦିନ ହେଉଛି। ମୁଁ ଯେତେବେଳେ ସ୍କୁଲରେ ପାଠ ପଢୁଥିଲି, ଲୋକେ କହୁଥିଲେ ମୋ ମାଆକୁ ଏ ମାଲାକେଶର ମା ବୋଲି ଲୋକ କହିଲେ। ମୁଁ ଯେତେବେଳେ ବ୍ରଦର ହେଲି, ସେମିନାରୀକୁ ଗଲି, ମୋ ମାଆକୁ କହିଲେ ଏ ବ୍ରଦର ମାଲାକେଶର ମା ବୋଲି କହିଲେ। ମୁଁ ଯେତେବେଳେ ଯାଜକ ହେଲି, ମୋ ମାଆକୁ ଏଇ ସମାଜ ଏ ଫାଦର ମାଲାକେଶର ମା ବୋଲି ସମ୍ମାନ ଦେଲେ। ସିଏ ସମ୍ମାନ ପାଇବାର ଅଯୋଗ୍ୟ ହେଲେ ସୁଦ୍ଧା ସିଏ ମୋତେ ଜନ୍ମ କରିଥିବା ହେତୁ ସେ ମାଲାକେଶର ମା ରୂପେ ସମ୍ମାନିତ ହେଲେ। ତଦ୍ରୂପ କୁମାରୀ ମାରିଆ ମାନବୀ ହେଲେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କୁ ଜନ୍ମ ଦେଇଥିବା ହେତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଗର୍ଭରେ ଧାରଣ କରିଥିବା ହେତୁ ସେ କାହାର ମା? ଯୀଶୁଙ୍କର ମା। ଆଉ ସେ ଯୀଶୁ ପିତରକୁ କହିଲେ, ପିତର ତୁ ପ୍ରସ୍ତର, ତୋର ସେ ପ୍ରସ୍ତର ଉପରେ ମୋର ମଣ୍ଡଳୀ ଗଢ଼ିବି। ଯଦି ମଣ୍ଡଳୀ ଯୀଶୁଙ୍କର, ତାହେଲେ ମା ମାରିଆ ମଣ୍ଡଳୀର ମା ହେଇପାରିବ ନାହିଁ କି? ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଯଦି ମଣ୍ଡଳୀ ଯୀଶୁଙ୍କର ଦ୍ୱାରା ସ୍ଥାପିତ, ମାର ଅଧିକାର ଅଛି କି ନାହିଁ?
କଥାବାର୍ତ୍ତା ହେବା ପାଇଁ ଆଦୋନିସାଙ୍କର ବାହା ବିଷୟରେ ସେତେବେଳେ ରାଜା ସଲୋମନ ଆସନରେ ବସିଛନ୍ତି। ଯେତେବେଳେ ସେ ମାଆଙ୍କୁ ଦେଖିଲେ ସେ ଆସନରୁ ଉଠିଲେ। ଆସନରୁ ଉଠିଲେ ତାଙ୍କୁ ଆଶ୍ରମରେ ବସିବା ପାଇଁ ସେ ଅନୁରୋଧ କଲେ ଆଉ ମାଆଙ୍କ କଥାକୁ ସେ ଶୁଣିଲେ। ସଲୋମନ ମାଆଙ୍କୁ ସମ୍ମାନ ଦିଏ କାରଣ ସେ ତାଙ୍କୁ ଜନ୍ମ ଦେଇଛନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେହେତୁ କୁମାରୀ ମାରେ ଜନ୍ମ ଦେଇଥିବା ହେତୁ ସେ ହେଉଛନ୍ତି ଯୀଶୁଙ୍କର ମା। ଆଉ ସେଇ ଯୀଶୁ ଯେଉଁ ମଣ୍ଡଳୀ ସ୍ଥାପନ କଲେ ସେଇ ମଣ୍ଡଳୀ ମଧ୍ୟ ମା ମାରିଙ୍କର। ତେଣୁ ତାଙ୍କୁ ମଧ୍ୟ ଆମେ ମଣ୍ଡଳୀର ମା ବୋଲି ସମ୍ମାନ କରୁ। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଦିନେ ବିରକୁଟରେ ମୁଁ ବୁଲୁଥିଲି ସକାଳ ସମୟରେ। ଦୁଇ ଜଣ ମା ମାନେ କଥା ହେଇ ଯାଉଛନ୍ତି। ଜଣେ ମା କହିଲା ଏକ ଭୁରୁଡ଼ିଆଣୀ ଜଣେ ଯାଉଛି ଭୁରୁଡ଼ିଆଣୀ ବୋଲି ତାକୁ କହିଲା। ହେଲେ ଭୁରୁଡ଼ିଆଣୀ ବୋଲାରୁ ମୁଁ ଟେନସନ୍ ହେଇଗଲି। ଇଏ ବେଶୀ ଭୁରୁଡ଼ଉଥିବ ତେଣୁକରି ତାକୁ ଭୁରୁଡ଼ିଆଣୀ ବୋଲି ନାଁ ଦେଇଛନ୍ତି। ତାପରେ ମୋର ମନ ରହିଲା ନାହିଁ। ମୁଁ ପଚାରିଗଲି তোর না কোন ভুরুডিয়াণী বলে রଖିଛନ୍ତି? আমার কাঠলিক লোক তো কোন ভুরুডিয়াণী বলে রଖିଛନ୍ତି? ফাদার আমার গাঁ ভুরুডি তেଣୁକରି ଭୁରୁଡ଼ିଆଣୀ ବୋଲୁଛନ୍ତି। ପ୍ରେଜ୍ ଦ ଲର୍ଡ। ସେ ଭୁରୁଡ଼ିରୁ ହେଇଥିବାରୁ ତାକୁ ଭୁରୁଡ଼ିଆଣୀ ବୋଲି କହୁଛନ୍ତି। ଯୀଶୁ ଖ୍ରୀଷ୍ଟ ଈଶ୍ୱର ହେଇଥିବାରୁ ମା ମାରିଆଙ୍କୁ ଈଶ୍ୱରଙ୍କ ମା ବୋଲି କୁହାଯାଉଛି। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ଦ୍ୱିତୀୟରେ କାହିଁକି କୁମାରୀ ମାରିଆ ମଣ୍ଡଳୀର ମା? ମାଥୁଲିଖିତ ସୁସମାଚାର ଅଧ୍ୟାୟ 20 ବାକ୍ୟରେ ଲେଖା ଅଛି ଜେବଦୀଙ୍କ ସ୍ତ୍ରୀ ସଲୋମୀ ନିଜ ପୁତ୍ର ପାଇଁ ଜହନ ଓ ଯାକୋବ ପାଇଁ ଯୀଶୁଙ୍କ ନିକଟକୁ ଆସି କହିଲେ, ହେ ପ୍ରଭୁ, ତୁମେ ଯେତେବେଳେ ଆସନରେ ବସିବ ମୋତେ ପ୍ରତିଜ୍ଞା ମାନେ ମୋତେ ଶପଥ କରି କୁହ ମୋର ପିଲାମାନେ ତୁମର ଡାହାଣ ଓ ବାମରେ 2 ଜଣ ବସିବାର ଅଛି। ଜଣେ ମା ଜନ୍ମ ଦେଇଥିବା ମା ପିଲାର କେବେ ଅମଙ୍ଗଳ ଚାହିଁବ କି? ପିଲାର ମୃତ୍ୟୁ କେବେ ଚାହିଁବ କି? ପିଲାର କିଛି ଅଘଟଣ ଚାହିଁବ କି? ସବୁବେଳେ ପିଲାକୁ ଉଚ୍ଚ ସ୍ଥାନରେ ଦେଖିବାକୁ ଚାହିଁବ, ପିଲାର ସୁରକ୍ଷା ଚାହିଁବ। ତେଣୁ ଏଇ ମା 2ଟା ପିଲା ପାଇଁ ଉଚ୍ଚ ଆସନ ମାଗିଲେ। କିନ୍ତୁ ସେଇ ସଲୋମୀ ସହିତ ଯଦି ମା ମାରିକୁ ତୁଳନା କରିବା, ମା ମାରିଆ ନିଜର ଏକମାତ୍ର ସନ୍ତାନକୁ ଜଗତ ପାଇଁ ବଳି ଦେଇଦେଲେ। ଆଉ ଏ ଜଗତ କ'ଣ? ମଣ୍ଡଳୀ। ଜଗତ ହେଉଛି ମଣ୍ଡଳୀ, ଜଗତ ହେଉଛି ମଣ୍ଡଳୀ। ସେଇ ମଣ୍ଡଳୀ ପାଇଁ ଏକମାତ୍ର ସନ୍ତାନକୁ ସେ ଦାନ ଦେଇଦେଲେ। ମୁଁ ଆଲିଗଣ୍ଡାରେ ଥିଲାବେଳେ ଜଣେ ମା ମୋ ପାଖକୁ ଆସିଲେ, ଫାଦର ମୋର ଗୋଟେ ବୋଲି ଛୁଆ, ମୋର ପୁଅକୁ ମୁଁ ବେଶୀ ଭଲରେ ରଖିଛି, ତାକୁ ପିଟକିଣା ହେଲେ ମାରି ନାହିଁ, କିଏ ମାରିଦେବେ ଟିକେ ଦେଖ। ଏକ ବାଟ ପିଲା ସେଇ ପ୍ରକାର ମା ସେ କହିଲେ। କିନ୍ତୁ ଏଇ ମାତ୍ର ଅଦ୍ଭୁତ ନାରୀ, ଆଶ୍ଚର୍ଯ୍ୟ ନାରୀ, ଜଣେ ରହସ୍ୟମୟ ନାରୀ, କାରଣ ଏକମାତ୍ର ପୁତ୍ରକୁ ମଣ୍ଡଳୀ ପାଇଁ ଦାନ ଦିଅନ୍ତି। ତେଣୁ ସେ କି ମଣ୍ଡଳୀର ମା। ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ, ପ୍ରେଜ୍ ଦ ଲର୍ଡ। ତୃତୀୟରେ ସେ କାହିଁକି ମଣ୍ଡଳୀର ମା? ଜୟ ଲିଖିତ ସୁସମାଚାର ଅଧ୍ୟାୟ 8 ତାର 1 ବାକ୍ୟରେ ଲେଖା ଅଛି, ଜଣେ ପାପିନୀ ସ୍ତ୍ରୀକୁ ଲୋକମାନେ ପଥରରେ ମାରି ମାରି ଯୀଶୁଙ୍କ ନିକଟକୁ ଆଣିଲେ। ନା କାହିଁକି ସେମାନେ ଆଣିଲେ? ଏହା ଥିଲା ମୋଶେଙ୍କ ଦ୍ୱାରା ଦତ୍ତ ନିୟମ। ଇସ୍ରାଏଲ ଧର୍ମରେ, ଇସ୍ରାଏଲ ପରମ୍ପରାରେ ଯେଉଁ ନାରୀ ବିନା ପୁରୁଷର ଗର୍ଭବତୀ ହେବ, ବେଶ୍ୟା କାମ କରିବ, ସେଇ ନାରୀକୁ ପଥରରେ ମାରି ମାରି ମାରିବାର, ପ୍ରାଣରେ ମାରିବାର ନିୟମ ଥିଲା। ତେଣୁ ସେ ପାପିନୀ ସ୍ତ୍ରୀକୁ ଯେତେବେଳେ ସେମାନେ ଧରିଲେ, ସେମାନେ ପଥରରେ ମାରି ମାରି ଯୀଶୁଙ୍କ ନିକଟକୁ ଆଣିଲେ। ଏହି ପରମ୍ପରା କୁମାରୀ ମାରିଆ ଜାଣିଥିଲେ। କୁମାରୀ ମାରିଆ ଜାଣିଥିଲେ। ଯେତେବେଳେ କୁମାରୀ ମାରିଆ ଆହ୍ୱାନ ପାଇଲେ, ନମସ୍ତେ ମାରିଆ ଅନୁଗ୍ରହରେ ପୂର୍ଣ୍ଣ, ତୁମକୁ ପବିତ୍ର ଆତ୍ମା ଆଚ୍ଛାଦନ କରିବ, ତୁମେ ଈଶ୍ୱର ପୁତ୍ରକୁ ଧାରଣ କରିବ, ଏହି ଆହ୍ୱାନ ସେ ଯେତେବେଳେ ପାଇଲେ, ସେ ଗୋଟିଏ ପ୍ରଶ୍ନ ପଚାରିଥିଲେ,
এটা কি করে সম্ভব মুঝে কুমারী মুঝে কুমারী কৌশি পুরুষକୁ জানি নাই অর্থাৎ মা মারিয়া জানিଛନ୍ତି যেତେବେଳେ ସେ ପ୍ରଭୁଙ୍କୁ ଗର୍ଭରେ ଧାରଣ କରିବେ ଏ ଦୁନିଆ ଏ ସମାଜ ଏ ପୃଥିବୀ ତାଙ୍କୁ ପ୍ରଶ୍ନ ଉଠାଇବ କିନ୍ତୁ ଜଗତର ପରିତ୍ରାଣ ପାଇଁ এই মণ্ডলীর পরিত্রাণ পাই এই লোক সমূহর পরিত্রাণ পাই সেই বিপদকে সে ভ্রুক্ষেপ কলে নাই এবং সে কহিলে মো তুম্ভর দাসী তুম্ভর বাক্য অনুসারে ମୋ ପ୍ରତି ଘଟୁ ବିପଦ ଆଗକୁ ଅଛି ବିପଦ ପଛକୁ ଅଛି ବିପଦ ଚତୁଃପାର୍ଶ୍ୱରେ ଅଛି ତଥାପି ପରିତ୍ରାଣର ଇତିହାସକୁ ସମ୍ପନ୍ନ କରିବା ପାଇଁ সেই বিপদକୁ ସେ ଭୟ କଲେ ନାହିଁ ଆଉ ସେ କହିଲେ ତୁମର ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ ଆଉ ସେ କ'ଣ କଲେ ଯୀଶୁଙ୍କୁ ଗର୍ଭ ଧାରଣ କଲେ କାହାରି ପାଇଁ ମଣ୍ଡଳୀ ପାଇଁ ଜଗତ ପାଇଁ ପ୍ରେଜ୍ ଦ ଲର୍ଡ ପ୍ରେଜ୍ ଦ ଲର୍ଡ ପ୍ରେଜ୍ ଦ ଲର୍ଡ ଚତୁର୍ଥରେ ପ୍ରିୟ ଭାଇ ଓ ଭଉଣୀମାନେ ପ୍ରେରିତ ପୁସ୍ତକ ଅଧ୍ୟାୟ 1:14 ବାକ୍ୟରେ ଆମେ ଶୁଣିଲୁ ଯେ କୁମାରୀ ମାରିଆ ଅନେକ ମହିଳାମାନଙ୍କ ସହିତ ପ୍ରାର୍ଥନାରେ ନିବିଷ୍ଟ ଥିଲେ ଏହା କେତେବେଳେ ଘଟିଥିଲା ଯୀଶୁଙ୍କର ସ୍ୱର୍ଗାରୋହଣ ପରେ ଯୀଶୁ ସ୍ୱର୍ଗାରୋହଣ ହେଲା ପରେ ଯେତେବେଳେ ସେମାନେ ଜେରୁସାଲେମକୁ ଫେରି ଆସିଲେ ଶିଷ୍ୟମାନେ ଚାରିଆଡ଼େ ପ୍ରଚାର କରିବାକୁ ଆରମ୍ଭ କଲେ ଶିଷ୍ୟମାନଙ୍କ ପାଇଁ ଆଉ ପ୍ରଭୁଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ମା ମାରିଆ ପ୍ରାର୍ଥନା କଲେ ଅର୍ଥାତ୍ ଆରମ୍ଭ ମଣ୍ଡଳୀର ଆରମ୍ଭରୁ ସେ ମଣ୍ଡଳୀ ପାଇଁ ପ୍ରାର୍ଥନା କଲେ ତେଣୁ ସେ ହେଉଛନ୍ତି କିଏ ମଣ୍ଡଳୀର ମା ପ୍ରେଜ୍ ଦ ଲର୍ଡ ପ୍ରେଜ୍ ଦ ଲର୍ଡ ପ୍ରେଜ୍ ଦ ଲର୍ଡ ଏହା ସତ୍ୟ ଯେ କୁମାରୀ ମାରିଆ ମଣ୍ଡଳୀର ମା ଯୀଶୁଙ୍କର ମା କିନ୍ତୁ এই জগତରେ এই ମାଙ୍କ ନିମନ୍ତେ ଅନେକ ମତ ଅଛି ଅନେକ ମତ ଅଛି ଯେଉଁ ମତ କି କେତେକ ପ୍ରୀତିକର ହେଇପାରେ ଆଉ କେତେକ ଅପ୍ରୀତିକର ହେଇପାରେ ପ୍ରେଜ୍ ଦ ଲର୍ଡ ପ୍ରେଜ୍ ଦ ଲର୍ଡ ମୋର ଗୋଟେ ବନ୍ଧୁ ସହିତ କଥା ଦେଖା ହେଇଥିଲା ଆମେ ଗାଡ଼ିରେ ଯାଉ ଯିବା ସମୟରେ କ'ଣ ହେଲା ସେ ମୋତେ କହିଲେ ସେ ଯାକ ଜାଣିଲେ ମୁଁ ଜଣେ ଯାଜକ ସେ ମୋତେ ପଚାରିଲେ ଫାଦର ଆପଣମାନେ ବହୁତ ଭୁଲ କରୁଛନ୍ତି ମୁଁ ଆଶ୍ଚର୍ଯ୍ୟ ହେଲି ଭାଇ ମୁଁ କ'ଣ ଭୁଲ କରିଛି ସେଇଟା ନାହିଁ ଫାଦର ଆପଣ ବାଇବେଲ ପଢ଼ୁଛନ୍ତି କି ଆରେ ଭାଇ ମୁଁ 14 ବର୍ଷ ପାଠ ପଢ଼ି ଫାଦର ହେଇଛି ମୁଁ ବାଇବେଲ ପଢ଼ିଛି ନା ତଥାପି ଆପଣ ଜାଣିନାହାନ୍ତି କ'ଣ କହିବାକୁ ଚାହୁଁଛ ସେ କହିଲେ ତମେ ମା ମାରିଆକୁ ଆରାଧନା କରୁଛ ପୂଜା କରୁଛ ସମ୍ମାନ ଦେଉଛ କାହିଁକି ଯୀଶୁ ଖ୍ରୀଷ୍ଟ ତ ଘୃଣା କଲେ ଯୀଶୁ ଖ୍ରୀଷ୍ଟ ତ ଘୃଣା କଲେ ଯେତେବେଳେ ଏହି କଥା କହିଲେ ମୁଁ ଅତି ନମ୍ରତାର ସହ ମୁଁ ଯେଉଁ ଉତ୍ତର ମୁଁ ତାଙ୍କୁ ଦେଲି ତାହା ମୁଁ ଆପଣମାନଙ୍କ ଆଲୋକପାତ କରିବାକୁ ଚାହେଁ ପ୍ରେଜ୍ ଦ ଲର୍ଡ ପ୍ରେଜ୍ ଦ ଲର୍ଡ ପ୍ରିୟ ଭାଇ ଓ ଭଉଣୀମାନେ ସେଇମାନେ ବନ୍ଧୁକୁ ମୁଁ ପ୍ରଥମେ କହିଲି ବନ୍ଧୁ ଆପଣ ଶୁଣିଛନ୍ତି କି ଏବାଙ୍କ ବିଷୟରେ ସାରାଙ୍କ ବିଷୟରେ ରେବେକାଙ୍କ ବିଷୟରେ ମିରିୟମଙ୍କ ବିଷୟରେ ଦେବରାଙ୍କ ବିଷୟରେ ଆପଣ ଶୁଣିଛନ୍ତି କି ସେ କହିଲେ ହଁ ଏସବୁ ବାଇବେଲରେ ଲେଖା ଅଛି ଏସବୁ ବାଇବେଲରେ ଲେଖା ଅଛି ତାହେଲେ ମୋତେ ଗୋଟେ ଉତ୍ତର ଦିଅ ମା ମାନେ ବିଷୟରେ ବାଇବେଲରେ ଲେଖା ଅଛି କି ହଁ ଲେଖା ଅଛି ତାହେଲେ ତମେ କାହିଁକି ବିଶ୍ୱାସ କରୁନ ଯଦି ଏଇ ନାରୀମାନଙ୍କୁ ତୁମେ ବିଶ୍ୱାସ କରୁଛ ସାରା ହେଉଛି ଇସାକଙ୍କର ମା ରେବେକା ହେଉଛି ଇସାକଙ୍କର ସ୍ତ୍ରୀ ମିରିୟମ ହେଉଛି ମୋସାଙ୍କର ଭଉଣୀ ଦେବରା ହେଉଛି ଜଣେ ଭାବବାଦିନୀ ଯେ ଇସ୍ରାଏଲ ମାନଙ୍କୁ ବିଚାର କରିବାକୁ ଆସିଥିଲେ କିନ୍ତୁ ମା ମାରିଆ ଗୋଟେ ନାରୀ ବିଷୟରେ ଲେଖା ଅଛି ଯାହାକୁ ଈଶ୍ୱରଙ୍କ ମା ବୋଲି କୁହାଯାଉଛି ତାଙ୍କ ବିଷୟରେ ଆପଣ ଧ୍ୟାନ କେବେ କରୁନାହାନ୍ତି କି ଏହା ଥିଲା ମୋର ପ୍ରଥମ ଯୁକ୍ତି
Praise the Lord. Praise the Lord. Praise the Lord. তার মতো আমি বলি প্রিয় ভাই ও ভরি বলে এই জগতের সর্বপ্রথমে কুমারী মারিয়াকে সম্মান দেওয়া লোক কে জানিছেন কি সে কলে নাই কে দেই নাহান্তি প্রিয় ভাই ও ভরি মানে লোক লিখিত সুসমাচার অধ্যায় 1:28 বাক্যরে যেতବେଳେ গাব্রিଏଲ ଦୂତ ସ୍ୱର୍ଗରୁ ଆସି କହିଲେ ନମସ୍ତେ ଗୋ ମାରିଆ ଅନୁଗ୍ରହରେ ପୂର୍ଣ୍ଣ ଆପଣମାନେ ଭାବୁଛନ୍ତି କି ଏଇଟା ଗାବ୍ରିଏଲ ଦୂତଙ୍କର ବାକ୍ୟ হ্যাঁ নাই দূতর অর্থ কোন দূতর অর্থ বার্তা বাহক এইটির খবর সেইটু নেব সেইটির খবর এইটু আনিব সে কোউঠু আসিলে স্বর্গের আসিলে কাহার বার্তা নিয়ে আসিলে হ্যাঁ প্রভুଙ୍କର বার্তা নিয়ে আসিলে ଆଉ সেই বার্তা ଥିଲା কোন নমস্তে গো মারিয়া অনুগ্রহরে পূর্ণ অনুগ্রহরে পূর্ণর অর্থ যাহারে কলঙ্ক নাই যাহারে পাপ ନାହିଁ କାରଣ ପ୍ରଭୁ ତୁମ ସଙ୍ଗରେ ବୋଲି ସେ କହିଲେ ଯେଉଁଠାରେ ଈଶ୍ୱର ସେଇଠାରେ ପାପ ନାହିଁ ତେଣୁ ସର୍ବପ୍ରଥମେ ଏଇ ଜଗତରେ ମା ମାରିଆଙ୍କୁ ଏତେ ଉଚ୍ଚ ସ୍ଥାନ ଦେବା ବ୍ୟକ୍ତି ହେଉଛନ୍ତି ସ୍ୱୟଂ ଈଶ୍ୱର ପ୍ରେଜ୍ ଦ ଲର୍ଡ ପ୍ରେଜ୍ ଦ ଲର୍ଡ ପ୍ରେଜ୍ ଦ ଲର୍ଡ ଏହା ଆପଣଙ୍କର ବାଇବେଲରେ ଲେଖା ଅଛି କି ନାହିଁ ମୁଁ ସେଇ ମୋର ବନ୍ଧୁକୁ ପଚାରିଲି ଓ ଅନିନ୍ଦ୍ୟ ବଳି ରଖ ସୁସମାଚାର ପ୍ରଚାର ପ୍ରସାରର ପ୍ରେରିତିକ କାର୍ଯ୍ୟରେ ଏ ସମସ୍ତଙ୍କୁ ବଳବନ୍ତ କର ହେ ପ୍ରଭୁ ଆମର ପ୍ରାର୍ଥନା ଶ୍ରବଣ କର ହେ ଦୟାଳୁ ପିତା ଏହି ପୃଥିବୀରେ ଅନେକ ବସ୍ତ୍ରହୀନ ଗୃହହୀନ ଲୋକ ଅଛନ୍ତି ଏବଂ ଅନେକ ଭିନ୍ନକ୍ଷମ ଅନ୍ଧ ଛୋଟା ଭିକାରୀମାନେ ପଡ଼ି ରହିଛନ୍ତି ପ୍ରଭୁ ସେମାନଙ୍କୁ ତୁମର ଦୟା ପ୍ରଦର୍ଶନ କରି ସୁରକ୍ଷା ପ୍ରଦାନ କର ହେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶ୍ରବଣ କର हे ସୁସ୍ଥକାରୀ ପ୍ରଭୁ ଧର୍ମ ପ୍ରଦେଶର ଅନେକ ଦୀକ୍ଷିତ ରୋଗୀମାନେ ମେଡିକାଲରେ ଏବଂ ନିଜ ଗୃହମାନଙ୍କରେ ପଡ଼ି ରହି ଯନ୍ତ୍ରଣା ଅନୁଭବ କରୁଅଛନ୍ତି हे प्रभु ଯୀଶୁ ତୁମ୍ଭର ମାତା କୁମାରୀ ମାରିଆ ସୁସ୍ଥଦାୟିନୀ ମାଙ୍କ ଦୁର୍ବଳ ନିବେଦନ ପ୍ରାର୍ଥନା ଦୀକ୍ଷା କରୁଅଛୁ ପ୍ରଭୁ ସେମାନଙ୍କୁ ତୁମ୍ଭର ପବିତ୍ର ହସ୍ତ ସ୍ପର୍ଶ କରି ସୁସ୍ଥ କର ହେ ପ୍ରଭୁ ଆମର ପ୍ରାର୍ଥନା ଶ୍ରବଣ କର ପରମ ପିତା ଈଶ୍ୱର ଆଜି ଆମ ବ୍ରହ୍ମପୁର ଧର୍ମ ପ୍ରଦେଶର 26ଟି ଧର୍ମାଞ୍ଚଳ ଓ ଗୋଟିଏ ମିଶନର ପ୍ରଚାରକ ପ୍ରଚାରିକା ବ୍ରାହ୍ମଣ ପ୍ରଚାରକ ପାଇଁ ଓ ଦୀକ୍ଷିତ ପରିବାର ପାଇଁ ତୁମରି ହସ୍ତରେ କରୁଅଛୁ ସମର୍ପଣ ଏବଂ ଦେଉଛୁ ଧନ୍ୟବାଦ ତୁମର ଦୟା ଏବଂ ଅନୁଗ୍ରହରେ ଏହି ପରିବାର ଗୁଡ଼ିକ ହୁଅନ୍ତି ପରିପୂର୍ଣ୍ଣ ତେଣୁ ସଦା ରହିବେ ଶାନ୍ତି ଏକତା ପ୍ରେମ ପୁଣି ପବିତ୍ରତାରେ ବନ୍ଧନ हे प्रभु आमर प्रार्थना श्रवण कर हे सर्वशक्तिमान परमेश्वर भारतर प्रधानमंत्री राष्ट्रनायक शासक वर्ग एवं ओडिशार शासक वर्ग को पवित्र आत्मा को शक्ति प्रेरणा कर जेपरी से माने भारत तथा ओडिशार जनसाधारण को उत्तम भावे परिचालना करी से मानकु शांति मैत्री प्रेम एकता अखंडता और न्याय प्रदान करी पारिबे हे प्रभु हमर प्रार्थना श्रवण कर हे प्रभु हमर प्रार्थना श्रवण कर आरोग्यकारी हे प्रभु परमेश्वर उपस्थित अनुपस्थित समस्त दीक्षित को शारीरिक और आत्मिक सुस्थता प्रदान कर विशेषकर विधवा अनाथ प्रपीड़ित महाजनता को दया क्षमा करुणा और प्रेमर स्पर्श दे आश्वासन दियो जेपरी प्रत्येक तुमरी गुण कीर्तन करिबारे सहायक हेबे हे प्रभु आमर प्रार्थना श्रवण कर
ଅନୁଗ୍ରହଦାତା ଈଶ୍ୱର ତୁମରି ଅନୁଗ୍ରହ ଦ୍ୱାରା ଉପସ୍ଥିତ ଏହି ବିଶ୍ୱ ଶାନ୍ତି ମା ମେରୀ ମଣ୍ଡଳୀର ମା କାଥଲିକ ମଣ୍ଡଳୀ ସୁନ୍ଦରଙ୍କୁ ତୁମର ଦୃଷ୍ଟି ନିକ୍ଷେପ କର ଯେପରି ଏହି ମଣ୍ଡଳୀକୁ ପରିଚାଳନା କରୁଥିବା ପ୍ରଚାରକ ବେହେରା ଅଧିକାରୀ ସମ୍ପାଦକ ଓ ସମସ୍ତ କର୍ମକର୍ତ୍ତାମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଏବଂ ଆତ୍ମିକ ଦାନରେ ଅଭିବୃଦ୍ଧି ଉନ୍ନତିରେ ସହାୟକ ହେବା ସତ୍ତ୍ୱେ ଦୀକ୍ଷିତମାନଙ୍କୁ ଆତ୍ମିକ ଦିଗ୍ଦର୍ଶନ ଦେଇ ଏକ ପବିତ୍ର ଖ୍ରୀଷ୍ଟୀୟ ମଣ୍ଡଳୀ ଗଢ଼ିବେ ଏବଂ ଈଶ୍ୱରଙ୍କ ଗୌରବ ପ୍ରତିଷ୍ଠାରେ ସହାୟକ ହେବେ। ଏଥିପାଇଁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆମମାନଙ୍କର ପ୍ରାର୍ଥନା ଶ୍ରବଣ କର।